ଅବସରକାଳୀନ ସମ୍ବର୍ଦ୍ଧନା ସଭା ବରୀ ବ୍ଲକ କିମ୍ବିରିଆପାଳ ପଞ୍ଚାୟତର ଗୋବିନ୍ଦାବାଟି ଗ୍ରାମର ଶ୍ରୀ ଶ୍ରୀ ବୃନ୍ଦାବନ ଜୀଉଙ୍କ ମନ୍ଦିର ପରିସରରେ ଶାକାହାରୀ ରଙ୍ଗଣୀ ସମାଜ ଗୋବିନ୍ଦାବାଟି ପକ୍ଷରୁ ଆୟୋଜନ କରାଯାଇଥିଲା। ଅବସରପ୍ରାପ୍ତ ଏବିଓ ରତ୍ନାକର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବରୀ ମଣ୍ଡଳୀ ଶିକ୍ଷାନୁଷ୍ଠାନର ଏବିଓ ସୁରେନ୍ଦ୍ର କୁମାର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ କୁଞ୍ଜ ବିହାରୀ ଦାସ, ସମାଜସେବୀ ଦେବେନ୍ଦ୍ର ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଧନେଶ୍ୱର ରାଉତ, ରସିକ ଜେନା, ଏବିଓ ସଚିକାନ୍ତ ମିଶ୍ର, ପୂର୍ବତନ କୁଳପତି ଗୌରାଙ୍ଗ ନନ୍ଦ, ତିହିଡ଼ି ପୂର୍ବତନ ପ୍ରଧାନ ଶିକ୍ଷକ ନବଘନ ପତି, ରସୁଲପୁର ବ୍ଲକର ଏବିଓ ଡକ୍ଟର ପ୍ରଭଜନ ପତି, ଶିକ୍ଷକ ନେତା ଯୁଗଳ କିଶୋର ନାୟକ ପ୍ରମୁଖ ବହୁ ଅତିଥି ଯୋଗଦେଇ ଅବସରପ୍ରାପ୍ତ ଏବିଓ ଶ୍ରୀ ସାହୁ ଜଣେ ସଫଳ ଶିକ୍ଷାବିତ ଥିଲେ ବୋଲି ଥିବା ତାଙ୍କ ଅବସର ଭଦ୍ରକ ତିହିଡ଼ିଠାରେ ସହ ମଣ୍ଡଳ ଶିକ୍ଷାଧିକାରୀ ଅବସର ନେଇଥିଲେ। ବିଭିନ୍ନ ବିଦ୍ୟାଳୟର ଶିକ୍ଷକ, ପୁରାତନ ଛାତ୍ର, ବନ୍ଧୁ ପରିଜନଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିଲା। ପ୍ରଧାନ ଶିକ୍ଷକ ଗଗନ ବିହାରୀ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ କାର୍ଯ୍ୟକ୍ରମରେ ପଙ୍କଜିନୀ ଉପାଧ୍ୟାୟ, ମନୋଜ କୁମାର ସାହୁ, ସୁରେନ୍ଦ୍ର ଚନ୍ଦ୍ର ସାହୁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଅଭିମନ୍ୟୁ ସାହୁ, ଗୁରୁଚରଣ ସାହୁ, ପୂର୍ବତନ ସିଆରସିସି ପ୍ରମୋଦ ସାହୁ, ରାଗିଣୀ ସମାଜର ଯୁଗ୍ମ ସମ୍ପାଦକ କଳ୍ପତରୁ ସାହୁ, ବିଶ୍ୱନାଥ ଦାସ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସହଯୋଗ ରାମେଶ୍ୱର ସାହୁ କରିଥିଲେ। ମନୋଜ କୁମାର ସାହୁ, assistant teacher, Udaipur upper primary school. ଆଜିର କାର୍ଯ୍ୟକ୍ରମ ଏହି ଶାକାହାରୀ ରମଣୀ ସମାଜ ଗୋବିନ୍ଦାବାଟି ତରଫରୁ ଏହି ଗୋବିନ୍ଦାବାଟିର ସୁଯୋଗ୍ୟ ସନ୍ତାନ ତଥା ଶିକ୍ଷକ ଭାବେ କାର୍ଯ୍ୟ କରି ଏହି ବରୀ ବ୍ଲକରୁ ଶିକ୍ଷକ ଏବଂ ତତ୍ପରେ ସିଆର୍ସିସି ପ୍ରଧାନ ଶିକ୍ଷକ, ତତ୍ପରେ ଏ 2 ବର୍ଷ ହେଲା ତିହିଡ଼ି, ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଏବିଓ ଭାବରେ କାର୍ଯ୍ୟରତ କରୁଥିଲେ। ଗତ 31/3/2025ରେ ଏହି ଏବିଓ ପଦରୁ ସେ ଅବସର ନେଇଛନ୍ତି। ଏହି ଅବସର ପାଇଁ ଏହି ଗ୍ରାମ ତରଫରୁ ଗୋଟେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ରତ୍ନାକର ସାର୍ ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସେ ଗାଁର ସମସ୍ତ ଆନୁଷ୍ଠାନିକ କାମ, ସମାଜ ଗଠନରେ ତାଙ୍କ ମୁଖ୍ୟ ଭୂମିକା ଥିଲା ଏବଂ ଏହି ମନ୍ଦିର ତିଆରି କାରଖାନା ବିଦ୍ୟାଳୟରେ ସେ ପିଲାମାନଙ୍କୁ ନିଜ ପୁଅ ଝିଅ ପରି ଭାବି ଗଢ଼ି ତୋଳିଥିଲେ। ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ଅନେକ ପିଲା ଆଜି ଡାକ୍ତର, ଇଞ୍ଜିନିୟର ଏବଂ ରାଜନେତା ଭାବେ ଅବସ୍ଥାପିତ ହୋଇଛନ୍ତି ଏବଂ ତାଙ୍କ ପରିବାରରେ ରହିଛନ୍ତି ଦୁଇ ପୁଅ ଏବଂ ଗୋଟେ ଝିଅ ଅଛି। ସେମାନେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ସରକାର ପଦବୀରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ଏହି ଅବସର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ତାଙ୍କ ପରିବାରକୁ ଜଗନ୍ନାଥ କ'ଣ କହିବେ ସାର୍? ଆମେ ଶୁଣିବାକୁ ପାଉଛୁ ଯେ ତିହିଡ଼ିରୁ ମଧ୍ୟ ସାର୍ ଆସୁଛନ୍ତି। କ'ଣ ଭଲ ପାଇବା ରହିଛି ସାର୍? ନିଶ୍ଚିତ ଭାବରେ ସାର୍ଙ୍କର ଗୋଟେ ଭଲ ପାଇବା, ଏତେ ଭଲ ପାଇବା ଗୁଣ ରହିଛି। ସାର୍ ଯାହା ସହିତ ମିଶିଯାଆନ୍ତି, ଭଲ ଭାବରେ ମିଶିଯାଆନ୍ତି। ଏଠି ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦ୍ୱାରା ଦୀକ୍ଷିତ ଅଛନ୍ତି ଏବଂ ସେଠି ଯେତେବେଳେ ତିହିଡ଼ିରେ ରହିଥିଲେ, ସେଠି ମଧ୍ୟ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ ହୋଇଥିଲେ। ସେଠି ମଧ୍ୟ ବିଭିନ୍ନ ସତ୍ସଙ୍ଗରେ ଯୋଗ ଦେଇଥିଲେ। ସେ ସତ୍ସଙ୍ଗରୁ ତାଙ୍କର ମାନେ ଭକ୍ତମାନେ ମଧ୍ୟ ଆସି ପହଞ୍ଚିଥିଲେ। ଏଠି ତାଙ୍କୁ ଭଲ ପାଉଥିବା ଅନେକ ବ୍ୟକ୍ତିବିଶେଷ, ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ସମସ୍ତେ ଆଜି ଏଠି ପହଞ୍ଚିଥିଲେ ତିହିଡ଼ି ବ୍ଲକରୁ ଆସି ତାଙ୍କୁ। କାର୍ଯ୍ୟକ୍ରମ ଏକ ବିଶେଷ କାର୍ଯ୍ୟକ୍ରମ। ଦୀର୍ଘ 38 ବର୍ଷର ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରି, ବହୁ ପ୍ରତିଭାଙ୍କୁ ଗଢ଼ି, ତାଙ୍କ ଜୀବନର ଅବସର ସମୟ ଚାକିରି କ୍ଷେତ୍ରରୁ ସେ 31 ତାରିଖ ମାର୍ଚ୍ଚ ମାସରେ ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ନିଖିଳ ଉତ୍କଳ ଶାକାହାରୀ ରଙ୍ଗଣୀ ସମାଜ ତରଫରୁ ଆମ ଗ୍ରାମ ଗୋବିନ୍ଦାବାଟିରେ ଆଜିର ଏ ଭବ୍ୟ ଉତ୍ସବ। ଆଶା କରେ ମୋ ବାବା ରତ୍ନାକର ସାହୁ ଏହି ଅବସର ପରେ ତାଙ୍କର ଜୀବନ ସୁଖମୟ ହେଉ, ସେ ନିଜକୁ ଆହୁରି ସମାଜର ଉନ୍ନତି କଳ୍ପେ ନିଜର ବହୁମୂଲ୍ୟ ସମୟ ବିନିଯୋଗ କରନ୍ତୁ। ପରମ ପିତାଙ୍କ ପାଖରେ ତାଙ୍କର ସୁଖମୟ ଜୀବନ କାମନା କରୁଛି। ଜୟ ଜଗନ୍ନାଥ। ଅନନ୍ୟ ସ୍ୱାଗତ ସମ୍ଭାଷଣ ସମ୍ବର୍ଦ୍ଧନା ସଭା। ସଦା ଶାକାହାରୀ, ଆଜୀବନ ଶାକାହାରୀ ରଙ୍ଗଣୀ ସମାଜ ଏ ସଭାର ଆୟୋଜନ କରିଛି। ଏମିତି ସାମୂହିକ ସଭା ହେବା ବିରଳ। କାହିଁକି ନା ସାମୂହିକ ଭାବରେ କେହି କାହାର ସଭା କରନ୍ତି ନାହିଁ, ନିଜେ ନିଜର ସଭା ହିଁ କରନ୍ତି। କିନ୍ତୁ ସେଇଭଳି ବ୍ୟକ୍ତିତ୍ୱ ନହେଲେ, ସେଇଭଳି ବୈଶିଷ୍ଟ୍ୟ ନଥିଲେ, ସେଇଭଳି ସମସ୍ତ ସଦ୍ଗୁଣ ଅଧିକାରୀ ନଥିଲେ, ସେଇଭଳି ଭଲ ପାଇବା ନଥିଲେ ଏମିତି ସମ୍ବର୍ଦ୍ଧନା ସଭା ହୁଏ ନାହିଁ ସାମୂହିକ ଭାବରେ। ତେବେ ସାର୍ ବାଲ୍ୟକାଳରୁ ବାପା ମରିଯାଇଥିଲେ। ମାଆଙ୍କର ଏବଂ ନିଜର ଗଭୀର ନିଷ୍ଠା ଆଉ ସାଧନା ବଳରେ ସିଏ ଶିକ୍ଷକ ତାକୁ ଆଦରି ନେଇଥିଲେ ଏବଂ ଶିକ୍ଷକତାରୁ ପ୍ରମୋସନ୍ କମେ 38 ବର୍ଷ ଶିକ୍ଷକତା କଲା ପରେ ସେ ଅବସର ନେଇଥିଲେ। ଖାଲି ଶିକ୍ଷା କ୍ଷେତ୍ରରେ ନୁହେଁ, ଧର୍ମ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ସାମାଜିକ ସଂଗଠନ କ୍ଷେତ୍ରରେ ସବୁଥିରେ ସେ ଆଗଭର ଥିଲେ। ସବୁ ସଦ୍ଗୁଣର ଅଧିକାରୀ ଥିଲେ। Bureau report, Google digital.